କାଲି ମିଳିବ ସିଏମ୍ କିଷାନ ଟଙ୍କା। କେଉଁମାନଙ୍କୁ ମିଳିବ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ କି ସିଏମ୍ କିଷାନ ଯୋଜନାରେ ଆଗରୁ ପଇସା ପାଉଥିଲେ କିନ୍ତୁ ବର୍ତ୍ତମାନ ସେ ପଇସା ପାଇପାରୁନାହାନ୍ତି, କାହିଁକିନା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନାହିଁ। ତାଙ୍କର ଏମିତି ଆସୁଥିବ ଷ୍ଟାଟସରେ, ପ୍ଲିଜ୍ ଲିଙ୍କ ୟୋର ଆଧାର ୱିଥ୍ ୟୋର ବ୍ୟାଙ୍କ ଆକାଉଣ୍ଟ। ଯେଉଁମାନଙ୍କର କି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ, ସେମାନେ ଯଦି ଲିଙ୍କ କରିଦେବେ 12ରୁ 24 ଘଣ୍ଟା ଭିତରେ ଲିଙ୍କ ହେଇଯିବ, ତାହେଲେ ସେମାନଙ୍କୁ ମିଳିବ କାଲି ସିଏମ୍ କିଷାନ ଟଙ୍କା, ଯାହାକି ସରକାରଙ୍କର ଗୋଟେ ବଡ଼ ଅପଡେଟ୍ ଥିଲା। କାଲି ମିଳିବ ସିଏମ୍ କିଷାନ ଟଙ୍କା। କେଉଁମାନଙ୍କୁ ମିଳିବ? ଯେଉଁମାନେ କି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇନି, ସେମାନଙ୍କର ଟଙ୍କା ଫେଲ୍ଡ ହେଇଯାଇଛି, ଯାହାକି ସରକାର ଯେତେବେଳେ ଟଙ୍କା ଦେଲେ ସେଇ ଟାଇମ୍ରେ ତାଙ୍କ ଆକାଉଣ୍ଟକୁ ସେ ପଇସା ଢୋକିନି, ତାହା ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ହେଇକି ଅଛି। ଯଦିଓ ଆପଣଙ୍କର ଏମିତି ଅସୁବିଧା ଅଛି ସିଏମ୍ କିଷାନ ପୋର୍ଟାଲରେ ଚେକ୍ କଲା ପରେ, ତାହେଲେ ଆପଣମାନେ ଯାଇକି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦିଅନ୍ତୁ। କାଲି ମିଳିବାକୁ ଯାଉଛି ସିଏମ୍ କିଷାନ ଟଙ୍କା। ଯେଉଁମାନଙ୍କର କି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଆଗରୁ ଲିଙ୍କ ହେଇନଥିଲା, ବର୍ତ୍ତମାନ ସେମାନେ ଲିଙ୍କ କରିଛନ୍ତି, ସେଇମାନଙ୍କୁ ହିଁ ମିଳିବ କାଲି ସିଏମ୍ କିଷାନ ଟଙ୍କା, ଯାହାକି ଏ ଥିଲା ସରକାରଙ୍କର ଗୋଟିଏ ବଡ଼ ଅପଡେଟ୍।